ଆଜି ଆଇମା ଗପ ପିଢ଼ିର ଆଉ ଏକ ଗପ, ସହରୀ ଗାଈର ଦୁଃଖ। ଦିନେ ଗୋଟିଏ ସହରୀ ଗାଈ ବୁଲି ବୁଲି ଗୋଟିଏ ଗାଁରେ ପହଞ୍ଚିଲା। ସନ୍ଧ୍ୟା ହୋଇ ଆସୁଛି। ସେ ଗାଁ ରାସ୍ତା କଡ଼ରେ ବସିଛି। ସନ୍ଧ୍ୟା ହେଲା, ସେ ଗାଁରେ ଅନ୍ୟ ସବୁ ଗାଈ ସବୁ ଫେରିଲେ। ସେ ଗାଈମାନଙ୍କ ମଧ୍ୟରୁ ବଉଳା ଗାଈର ନଜର ତା ଉପରେ ପଡ଼ିଲା। ବଉଳା ସେ ଗାଈର ମନ ଦୁଃଖ ଥିବାର ଦେଖି ତା ପାଖକୁ ଗଲା। ତାକୁ ତା ମନର ଦୁଃଖର କାରଣ ପଚାରିଲା। ସେ ପ୍ରଥମେ କିଛି କହିଲା ନାହିଁ। ବଉଳା କହିଲା, ତମେ ବିଶ୍ୱାସ ରଖ, ଆମେ ତୁମକୁ ସାହାଯ୍ୟ କରିବୁ। ବଉଳାକୁ ସେ ସହରୀ ଗାଈ ତା ଦୁଃଖ କହିଲା। ମୁଁ ସହରରେ ଜଣେ ମାଲିକ ପାଖରେ ରହୁଥିଲି। ସେ ମୋତେ ବହୁତ ଆଦର ଯତ୍ନରେ ଭଲ ଖାଦ୍ୟ ଦେଇ ରଖିଥିଲା। କିନ୍ତୁ କିଛି ଦିନ ପୂର୍ବରୁ ମୋତେ ବାହାରେ ବୁଲିବା ପାଇଁ ଛାଡ଼ିଦେଲା। ମୋତେ ଆଉ ଖାଇବା ଦେଲାନି। ମୁଁ ବାହାରେ ବୁଲି ସହରର ଅଳିଆ ଗଦାରୁ ଆବର୍ଜନା ଖାଇଲି। ଭୋକ ବିକଳରେ କାଗଜ ଜରି ଖାଇଲି। ମୋ ଦେହ ଅସୁସ୍ଥ ହୋଇଗଲା। ମୁଁ ଜାଣିପାରିଲି ମୋ ମାଲିକ ମୋତେ କ୍ଷୀର ପାଇଁ ଖାଇବା ଦେଉଥିଲା, ଆଦର ଯତ୍ନରେ ରଖିଥିଲା। ସେଥିପାଇଁ ମୁଁ ସହର ଛାଡ଼ି ପଳାଇ ଆସିଲି। ଏଠାକୁ ଆସି ଜାଣିପାରିଲିନି କୁଆଡ଼େ ଯିବି। ସେଥିପାଇଁ ଏ ଗଛ ତଳେ ବସିଗଲି। ତା କଥା ଶୁଣି ବଉଳ ଓ ଅନ୍ୟ ସାଙ୍ଗ ସବୁ ତାର କହିଲେ, ହଉ, ତୁ ମନ ଦୁଃଖ କରନା, ଆମେ ତୋ ସହ ଅଛୁ। ଆଜିଠାରୁ ତୁ ଆମର ସାଙ୍ଗ। ତାପରେ ସମସ୍ତେ ସାଙ୍ଗ ହୋଇ ସନ୍ଧ୍ୟାରେ ଘରକୁ ଫେରିଲେ। ତା ପରଦିନ ସକାଳୁ ସମସ୍ତଙ୍କ ସହ ସାଙ୍ଗ ହୋଇ ସବୁଜିମା କ୍ଷେତକୁ ଘାସ ଖାଇବାକୁ ଗଲା। ବିସ୍ତୀର୍ଣ୍ଣ ଘାସ କ୍ଷେତ ଦେଖି ତାର ମନ ଭରି ଖାଇଲା ଏବଂ ସବୁଦିନ ପାଇଁ ସାଙ୍ଗ ହୋଇ ସେ ଗାଁରେ ଖୁସିରେ ରହିଲା।